ଥିଓରି ଅଫ ଇଣ୍ଡିସେସ ରେ ପାର୍ଟ 7 ଆଜି ପଢୁଛେ। ପାର୍ଟ 7 ଆମେ ପଢିବା ଯଦି ଘାତାଙ୍କ ପରିମେୟ ସଂଖ୍ୟା ହେଲା ତାହେଲେ କିପରି ସେଇଟାକୁ କରାଯିବ। ବର୍ତ୍ତମାନ ସେ ବିଷୟରେ ଏକ୍ସାମ୍ପଲ ହେବା ପୂର୍ବରୁ ତୁମକୁ ଆଗୁଆ ଗୋଟେ କଥା କହିବାକୁ ଚାହୁଁଛି ଯେ ଥିଓରି ଅଫ ଇଣ୍ଡିସେସ ରେ ଆମେ ଯାହା ବି ପଢିଛେ ଫାର୍ଷ୍ଟ ଆମେ କହିଛେ ଯେ ଆଧାର ଯୋଉଟା ଆମେ ଯେକୌଣସି ଆଧାର ଆମେ ନେଇଛେ ସେଟା ଆଗରୁ ପରିମେୟ ରଖିବୁ ବୋଲି ଆମେ କହୁଥିଲେ ଏବଂ ତାର ଯେକୌଣସି ଘାତାଙ୍କ ଆମେ ନଥିଲେ ସେଟାକୁ ଫାର୍ଷ୍ଟ ଗଣନ ସଂଖ୍ୟା ନେଲେ ତାପରେ ଦେଖିଲେ ଗଣନ ସଂଖ୍ୟା ହେଲେ ବି ହଉନି ତାପରେ ଆମେ ତାକୁ ପୂର୍ଣ୍ଣ ସଂଖ୍ୟା ହିସାବରେ ନେଲେ ପୂର୍ଣ୍ଣ ସଂଖ୍ୟାର ସେଟ୍ ଗୋଟିଏ ଉପାଦାନ ବୋଲି ନେଲେ ବର୍ତ୍ତମାନ ଯେତେବେଳେ ଆମେ କହୁଛେ ଯେ ଆଧାରଟି ଗୋଟିଏ ପରିମେୟ ସଂଖ୍ୟା ହେବ ତେବେ ପରିମେୟ ସଂଖ୍ୟାର ଘାତାଙ୍କ ରାଶି ରହିଲେ ହଁ ଏଠି ଆଉ ଗୋଟିଏ କଥା ଆଧାରଟି ପରିମେୟ ସଂଖ୍ୟା ହେଲେ ମଧ୍ୟ ଏଇଟା ସବୁବେଳେ ଜିରୋ ଠାରୁ ବଡ ହବ ବା ଜିରୋ ହବ ନାହିଁ ବୋଲି ଆମେ କଳନା କରୁଥିଲୁ। ତେବେ ମନେକର ମୁଁ ଯଦି ଲେଖିଲି ଗୋଟିଏ ରାଶି ଯୋଉଟା କି ହଉଛି ଏକ୍ସ ବର୍ତ୍ତମାନ ଏକ୍ସ ଇକ୍ୱାଲ୍ସ ଟୁ ଯଦି ଏ ଟୁ ଦି ପାୱାର ଏନ୍ ଯୋଉଥିରେ ଏ ଆଉ ଏନ୍ ଦିଟା ଯାକ ପରିମେୟ ସଂଖ୍ୟାର ସେଟ୍ କିନ୍ତୁ ଆଧାରଟି କଦାପି ଜିରୋ ନୁହେଁ। ତେବେ ଯଦି ଏକ୍ସ ଇକ୍ୱାଲ୍ସ ଟୁ ଏ ଟୁ ଦି ପାୱାର ଏନ୍ ହୁଏ ଆମର ଆଧାରଟି କିପରି ନିର୍ଣ୍ଣୟ କରିବା ଆମେ ଏକ୍ସ ଟୁ ଦି ପାୱାର ୱାନ୍ ବାଇ ଏନ୍ କରିବା। ୱାନ୍ ବାଇ ଏନ୍ ହେଇଗଲା ମାନେ ସେଇଟା ଅଲରେଡି ଏଇଠି ଏଇଟା ପରିମେୟ ସଂଖ୍ୟା ହେଇଗଲା। ସେଇ ୱାନ୍ ବାଇ ଏନ୍ ଟାକୁ ଏକ୍ସ ଟୁ ଦି ପାୱାର ୱାନ୍ ବାଇ ଏନ୍ କୁ ଆମେ ଏକ୍ସ ଟୁ ଦି ପାୱାର ଏକ୍ସ ର ରୁଟ୍ ଓଭର ଏନ୍ ତମ ମୂଳ ବି ଲେଖିପାରିବା। ତା ମାନେ ଯୋଉ ହରଟି ଅଛି ଘାତାଙ୍କରେ ଯୋଉ ହରଟି ରହୁଛି ହରଟିକୁ ଏଠି ଲେଖିବା ଆଉ ସେଟାକୁ ରୁଟ୍ ଓଭର କରିବା। ତ ଏକ୍ସ ର ଏନ୍ ତମ ମୂଳ ବୋଲି ଏଟାକୁ କୁହାଯାଏ ଏକ୍ସ ର ଏନ୍ ତମ ମୂଳ ଆଉ ଏଟାକୁ ଏମିତି ମଧ୍ୟ ଲେଖାଯାଏ ସେଠି କିପରି ଲେଖାଯାଏ ସେଟା ବି ଲେଖି ଦଉଛି ଏ ହେଉଛି ଏକ୍ସ ର ଏନ୍ ତମ ମୂଳ। ବର୍ତ୍ତମାନ ତୁମେ ବୁଝିପାରୁଥିବ ଯେ ମୁଁ ଯଦି ଗୋଟିଏ ସଂଖ୍ୟା ନେଲି ସେହି ସଂଖ୍ୟାଟି ଆଉ ଗୋଟିଏ ସଂଖ୍ୟାର ଏନ୍ ଘାତାଙ୍କ ମାନେ ଟୁ ଦି ପାୱାର ଏନ୍ ହଉଛି ଯୋଉଠି ଏନ୍ ଗୋଟିଏ ପରିମେୟ ସଂଖ୍ୟାର ସେଟ୍ ଉପାଦାନ ଏବଂ ଆଧାର ମଧ୍ୟ ଏ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟାର ସେଟ୍ ଉପାଦାନ କିନ୍ତୁ ଏ ଜିରୋ ନୁହେଁ ତେବେ ଏ ଇକ୍ୱାଲ୍ସ ଟୁ ଏକ୍ସ ଟୁ ଦି ପାୱାର ୱାନ୍ ବାଇ ଏନ୍ ବା ରୁଟ୍ ଓଭର ଏକ୍ସ ର ଏନ୍ ତମ ମୂଳ। ତେଣୁ ଏ ହଉଛି ଏକ୍ସ ର ଏନ୍ ତମ ମୂଳ। ମେ ବି ମୁଁ ଏବେ ଥିଓରିରେ ବୁଝାଉଛି ବୋଲି ତୁମମାନଙ୍କୁ ବୁଝିବାରେ ଟିକେ ଅସୁବିଧା ହଉଥିବ ସେଥିପାଇଁ ମୁଁ ଚାହୁଁଛି ୟା ଉପରେ ଗୋଟିଏ ଏକ୍ସାମ୍ପଲ ଦେବି ହେଲେ ତୁମମାନଙ୍କର ଆଇଡିଆଟା ବହୁତ ଅଧିକା କ୍ଲାରିଫାଇ ହେଇଯିବ। ବର୍ତ୍ତମାନ ଏକ୍ସାମ୍ପଲ ହଉଛି ଏ ଟୁ ଦି ପାୱାର ଫାଇଭ ହଉଛି 32। ତେବେ ଏ କେତେ ଏ ହଉଛି 32 ର ରୁଟ୍ ଓଭର ପଞ୍ଚମ ମୂଳ। ପଞ୍ଚମ ମୂଳଟି କିପରି ବାହାର କରିବା ପଞ୍ଚମ ମୂଳ ବାହାର କରିବାକୁ ହେଲେ ଫାର୍ଷ୍ଟ ଆମେ ଉତ୍ପାଦୀକରଣ କରିବା। ଉତ୍ପାଦୀକରଣରେ ଆମେ ଦେଖିବା ମୌଳିକ ଗୁଣନୀୟକ ହିସାବରେ ସେଇଟା କୋଉଠି କେତେଟା ତାର ବାହାରୁଛି ଆମେ ଦେଖିବା ଠିକ ପାଞ୍ଚଟି ଦୁଇ ବାହାରିଲା ଯେହେତୁ ଏଇଟା ପାଞ୍ଚତମ ମୂଳ ଅଛି ସେ ପାଞ୍ଚଟି ଦୁଇରୁ ଆମକୁ ଗୋଟିଏ ଦୁଇ ନେଲେ ହିଁ ଆମେ ପଞ୍ଚମ ମୂଳଟି ପାଇବା। ଏଥିରୁ ସବୁଥିରୁ ଗୋଟିଏ ଦୁଇ କେବଳ ନିଆ ହବ ତେଣୁ ଏ ଟି କେତେ ହବ ଏ ହବ ଦୁଇ। ଦୁଇ ର ଟୁ ଟୁ ଦି ପାୱାର ଫାଇଭ ହଉଛି ଆକ୍ଚୁଆଲି 32। ସୋ ଏଇଟା ଜାଣିବା ପାଇଁ ଆମେ କଣ କଲେ ତାକୁ ଉତ୍ପାଦୀକରଣ କରେ ମୌଳିକ ଗୁଣନୀୟକ ହିସାବରେ ଏବଂ ଯଦି ପାଞ୍ଚଟା ରହୁଛି ପାଞ୍ଚଟାରୁ ଗୋଟିଏ ନେଲାରୁ ଆମର ଦୁଇ ବାହାରିଲା। ସେଇଭଳି ଆଉ ଗୋଟିଏ କ୍ୱେଶ୍ଚିନ୍ ମୁଁ କହିବି ସେ କ୍ୱେଶ୍ଚିନ୍ ରେ ମଧ୍ୟ ସେଇଭଳି ପରିମେୟ ସଂଖ୍ୟାର ଆମେ ଦେଖୁଛେ ଯଦି ପରିମେୟ ଏଇଟା ଗୋଟିଏ ଗଣନ ସଂଖ୍ୟା ବୋଲି ଆମେ ଘାତାଙ୍କଟି ଦେଖିଲେ ତେବେ ଘାତାଙ୍କଟି ଯୋଉଠି ଏମିତି ହେଇଯାଉଛି ତ ସେଠି କଣ ଲେଖୁଛେ ଆମେ 32 ଟୁ ଦି ପାୱାର ୱାନ୍ ବାଇ ଫାଇଭ। ତ ଏଠି ଘାତାଙ୍କ କଣ ହେଇଗଲା ପରିମେୟ ସଂଖ୍ୟା ହେଇଗଲା। ତେବେ ତୁମେ ଦେଖିପାରୁଛ ଯେ ଆମେ ଇଜିଲି ଗଣନ ସଂଖ୍ୟାକୁ ପରିମେୟ ସଂଖ୍ୟାକୁ କନଭର୍ଟ କରିପାରୁଛେ ଏବଂ ପରିମେୟ ସଂଖ୍ୟାକୁ ଗଣନ ସଂଖ୍ୟା ଘାତାଙ୍କରେ ମଧ୍ୟ କନଭର୍ଟ କରିପାରୁଛେ। ଏବେ କେତୋଟି ଏକ୍ସାମ୍ପଲ ମୁଁ କରେଇବି ମୁଁ ଚାହୁଁଛି ତୁମେମାନେ ସେଗୁଡିକ ମଧ୍ୟ ନୋଟ୍ କପିରେ ଲେଖିଦିଅ ଯଦ୍ୱାରା କି ତୁମେମାନେ ବି ବୁଝିପାରିବେ। ଫାର୍ଷ୍ଟ ହଉଛି 16 ଟୁ ଦି ପାୱାର ୱାନ୍ ହୋଲ୍ ୱାନ୍ ବାଇ ଫୋର୍। 16 ଟୁ ଦି ପାୱାର ଏକ ପୂର୍ଣ୍ଣ ଏକ ବାଇ ଚାରି ତାହେଲେ ଏଇଟା ତ ଫୁଲ୍ ଗୋଟେ ପରିମେୟ ସଂଖ୍ୟାର ଘାତାଙ୍କ ଏଇ ଘାତାଙ୍କଟିକୁ ଆମେ ଫାର୍ଷ୍ଟ କଣ କରିବା ମିଶ୍ର ଭଗ୍ନାଂଶରେ ପରିଣତ କରିଦେବୁ। ଚାରି ଏକ ଚାରି ପ୍ଲସ୍ ଏକ ପାଞ୍ଚ ବାଇ ଚାରି
ତାପରେ କଣ ମୁଁ କରିବି, ମୁଁ ଦେଖିବି ଆମର ଯୋଉ ଆଧାର ଅଛି ସେଟା ଯୌଗିକ ନା ମୌଳିକ, ଯଦି ଯୌଗିକ ତାକୁ ମୌଳିକ ଭାବେ ପରିଣତ କରିକି ସିମ୍ପ୍ଲିଫାଏ, ସାଧାରଣ ଆମେ ଟିକେ ସିମ୍ପ୍ଲିଫାଏ କରିବା, ତ 16 ହଉଛି ଆକ୍ଚୁଆଲି 2 to the power 4 ଆମେ ଜାଣିଛେ। ବର୍ତ୍ତମାନ ଏଇଟା କୋଉ ଫର୍ମରେ ପଳେଇ ଆସିଲା, ଏଇଟା ପଳେଇ ଆସିଲା 8 to the power m to the power n ଫର୍ମରେ, 2 to the power 4 to the power whole to the power 5/4। ବର୍ତ୍ତମାନ ମୁଁ କଣ କରିବି, m ରେ n ମଲ୍ଟିପ୍ଲାଏ କରିଦେବି, ଏଠି ମଧ୍ୟ 4 to the power 5/4 ମଲ୍ଟିପ୍ଲାଏ କରିଦେବି, ଏଠି ଲବରେ 4 ଅଛି, ଏଠି ହରରେ 4 ଅଛି, ଦିଟା ଯାକ କଟିଯିବ, ତ ମୁଁ କଣ ପାଇବି 2 to the power 5 ପାଇବି, ଯୋଉଟାକି ହଉଛି 32। ବର୍ତ୍ତମାନ ଆଉ ଗୋଟିଏ ଏକ୍ସାମ୍ପଲ କରୁଛି, ଏକ୍ସାମ୍ପଲ 2 1/27 to the power -1/2/3 ଏଇଟା କିପରି କରିବା। ବର୍ତ୍ତମାନ ମୁଁ ଏଠି ଗୋଟିଏ ମିଶ୍ର ବିନ୍ୟାସ କରିଥିଲି, ସେଇଟା ତ ମୋର ଆଇଡିଆ ଥିଲା, କିନ୍ତୁ ନେଗେଟିଭ ବି ହେଇପାରିବ, ସଂଖ୍ୟାଟି ଋଣାତ୍ମକ ବି ହେଇପାରିବ, ସେ ଆଇଡିଆଟା ତୁମମାନଙ୍କର ନଥିଲା। ଏବେ ଋଣାତ୍ମକ ହଉଛି ଯଦି ହଉ, ଆମର କିଛି ଅସୁବିଧା ନାହିଁ, ଆମେ ଆଧାରଟିକୁ ବି ସିମ୍ପ୍ଲିଫାଏ କରିବା ଏବଂ ଘାତାଙ୍କଟିକୁ ବି ସିମ୍ପ୍ଲିଫାଏ କରିବା। ତେବେ ଆଧାରଟି ହବ 1/3 ପୂର୍ଣ୍ଣ 1/3 ର ଘାତାଙ୍କ 3 ହେଲେ 1/27 ହବ, କାହିଁକି 3 × 3 × 3 ହେଲେ 27 ହୁଏ। ଫାର୍ଷ୍ଟ ଆମେ ମୌଳିକ ଭୂମିକର ଘାତାଙ୍କ ହିସାବରେ ଆମେ ଲେଖିଦେଲେ ସଂଖ୍ୟାଟିକୁ, ତାପରେ ବାହାରେ ଯୋଉ ଘାତାଙ୍କ ଦେଇଛି, ଋଣାତ୍ମକ ତ ଦେଇଛି, ଋଣାତ୍ମକ ରଖିବା, ଏବଂ ଏଇ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3 × 3 = 5, 5/3 ହବ। ଏବେ ଦେଖିବା ଏଇଟା 8 to the power m to the power n ଫର୍ମରେ ଆସିଗଲା, ତ ସେଇଟାକୁ 1/3 to the power 3 × -5/3 ରେ ମଲ୍ଟିପ୍ଲାଏ କରିଦେଲେ 3 କଟିଗଲା, କଣ ଆସିଲା 1/3 to the power -5। ବର୍ତ୍ତମାନ ଦେଖ ଏଇଟା ତୁମକୁ ଇଜି ହେଇଯିବ, ଯେତେବେଳେ -5 ଆସିଗଲା ତୁମେ ଜାଣିଗଲ ଯେ ଏଠି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ଥିଲେ ଆମେ କଣ କରୁ, ଋଣାତ୍ମକ ସଂଖ୍ୟା ଥିଲେ 1/1/3 ର ଆମେ 5 କରୁ, ଯାହା ହେଲେ ଓଲଟିଯିବ, ତ ଆନ୍ସର ଆସିଯିବ 3 to the power 5। ଏଇଟା ଆଗରୁ ବି କରେଇଛି, ଏଇ ଲାଷ୍ଟ ପଦଟି ମୁଁ ଆଉ ଥରେ ଆଗରୁ ବି ବହୁତ ଲେସନ୍ସ ରେ କରେଇଛି, ଏକ୍ସାମ୍ପଲ ଗୁଡିକ ଆଶା କରୁଛି ତୁମମାନଙ୍କୁ କିଛି ପ୍ରୋବ୍ଲେମ ହବା କଥା ନୁହଁ, ତେଣୁ ତୁମେମାନେ ନିଜର ରଫ୍ କପିରେ ସେଗୁଡିକ କରିପାରିବ ଏବଂ ଏହି ଅନୁସାରେ ଅନ୍ୟ କ୍ୱେଶ୍ଚିନ୍ ଗୁଡିକ ବି କରିପାରିବ। ଆଉ ଗୋଟିଏ ଏକ୍ସାମ୍ପଲ ଦଉଛି, ଏକ୍ସାମ୍ପଲ 3 କ୍ୱେଶ୍ଚିନ୍ଟି ହଉଛି √2 × √2 ର 3 ମୂଳ ଇଣ୍ଟୁ √2 ର 5 ମୂଳ, ସରି 6 ମୂଳ, ତାହେଲେ କଣ, ତ କଣ କରିବ, ଏଇଟା ମୁଁ ଆଗରୁ ଜାଣିଛି, ମୁଁ ଲେଖିଛି ଏକ୍ସ ର ଯେତେବେଳେ ମୁଁ ଏନ୍ ତମ ମୂଳ ଲେଖିଛି ସେଇଟା ହଉଛି ଆକ୍ଚୁଆଲି ଏକ୍ସ ର 1/n ଯେହେତୁ, ତେଣୁ ସେଇଟାକୁ ଏଠି ଇମ୍ପ୍ଲିକେଟ କରିବି, ତ 2 ର ଏଇଟା ହଉଛି 1/2 ମୂଳ, କିଛି ଲେଖାଏନି ମାନେ ଏଠି 2 ଅଛି, 1/2 ହବ, ଇଣ୍ଟୁ 2 ର 3/2 ମୂଳ, ଇଣ୍ଟୁ 2 ର 6/2 ମୂଳ। ବର୍ତ୍ତମାନ ଆମର ଫର୍ମୁଲା ହଉଛି a^m × a^n ହେଲେ a^m+n ହୁଏ ଯେହେତୁ, ତେଣୁ ଏଇଠି ଏ ଫର୍ମୁଲାଟି ପଡିଲେ ହବ 2 to the power 1/2 + 3/2 + 6/2। ତ ଆଡ୍ ହେଇଗଲେ କଣ ହେଇଗଲା, ଉପର ଆମର ହର ସମାନ ଅଛି, ତେଣୁ ଉପର ଲବ ଗୁଡିକ କେବଳ ଆଡ୍ ହେଇଯିବ, ହେଲେ 10 ହେଇଗଲା। 10 × 2 ରେ କାଟିଲେ ଆମେ 5 ପାଇବା, ସୋ ଅଲ୍ଟିମେଟଲି ଆମେ ପାଇଲେ 2 to the power 5 ଯୋଉଟାକି ହଉଛି 52। ଦେଖ ଫାର୍ଷ୍ଟ ମୁଁ ଏଇଟା କିପରି ସଲ୍ଭ କଲି, ରୁଟ୍ ଟୁ ଗୁଡିକ ମୁଁ ଏଇ ଫର୍ମୁଲା ହିସାବରେ ଲେଖିଦେଲି ସେକେଣ୍ଡ ଷ୍ଟେପ୍ରେ ଲେଖି ସାରିଲା ପରେ ମୁଁ ତାକୁ ପାଇଲି ଏଇ ଫର୍ମୁଲା ଅନୁସାରେ, ତେଣୁ ଫର୍ମୁଲାଟିର ଯେଭଳି ଆନ୍ସର ହବା କଥା ସେଇ ହିସାବରେ ପକେଇଦେଲି ଏବଂ ଆନ୍ସରଟି ପାଇଗଲି। ସେଇଭଳି ତୁମେମାନେ ବି ବିଭିନ୍ନ ଜାଗାରେ ଯଦି ଆଧାରଟି ତୁମର ସମାନ ଅଛି ତେବେ ଏଇଭଳିଆ ଫର୍ମୁଲା ପକେଇ ପାରିବ। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ସବୁ ୱାନ୍ ଅଫ୍ ଏ କାଇଣ୍ଡ ଏକ୍ସାମ୍ପଲ ଅଛି ତୁମମାନଙ୍କୁ ହେଲ୍ପ କରିବା ପାଇଁ। ଘାତାଙ୍କ ରାଶିରେ, ଘାତାଙ୍କ ରାଶିରେ ମାର୍କ ସ୍କୋର କରିବା ଭେରି ଇଜି, ଖାଲି ତୁମକୁ ବୁଝିବା ଦରକାର ଯେ କିପରି ଜିନିଷଟା ସଲ୍ଭ ହେଇପାରିବ। ବର୍ତ୍ତମାନ ବୀଜଗାଣିତିକ ଉପାୟକୁ ଯିବା, a^l (2^m−n) ଅଛି ଇଣ୍ଟୁ a^n(n−l) ଅଛି ଇଣ୍ଟୁ a^n
टू दि पावर एल माइनस एम अच्छी तो मु कौन करबी एठी घातांक राशि जेते बेले थाए हमरो ए टू दि पावर एम टू दि पावर एन थाए तो हम कौन करू ए टू दि पावर एल एम माइनस एन मल्टीप्लाई करा जाए तो सही भली मु सब घातांक गुड़ी को आगे मल्टीप्लाई कर देबी घातांक गुड़ी को मल्टीप्लाई कर देला पोरे तार ऑटोमेटिकली गुटे फॉर्मेट पळे आसीबो फॉर्मेट पळे आसला पोरे तुम्हें घातांक जेहेतु सब आधार समान अछि तो तुम्हें सब घातांक गुड़ी को ऐड कर दे ऐड कर देला परे तुम्हें ऑटोमेटिकली खोली देला परे देखिबो घातांक दिखो तुम्हें चाहेले रफ रे मध्य सॉल्व कर पारिबो फुल एठी मध्य सीधा एठी लेखिले मध्य किछि असुविधा नाही कहीं सब भूल ठीक तुम्हें माने मन को जान पार एठी गोटे प्लस हेले गोटे माइनस अच्छी तेणु से ऑटोमेटिकली सब कटिजी एवं ये सब एल एम अच्छी माइनस एम एल अच्छी तो ये कटिजी सदृश पद गुड़ कटिगले ऑटोमेटिकली कि रही ना ए टू दि पावर जीरो जेकोसी राशि घातांक जो जीरो आंसर वन हम यही भाया कतेटा क्वेश्चन प्राय अनुशीलन देती तुम्हें मैंने से गुड़ सल्व करने को ट्राए कर जदि न आसला निश्चय आमको लिखि जनइब कमेंट सेक्शन में जाकि लिखले आम से विषय में लेसन अपलोड करूँ बर्तमान आउ गोटे लास्ट क्वेश्चन मुझे जोटा कि से बीज गणित परिप्रकाश अच्छी एग्जाम्पल फाइव हूँ स्क्वायर रूट अफ एक्स प्लस स्क्वायर रूट अफ वाई किसी लिखाई मैंने स्क्वायर रूट इंटु स्क्वायर रूट अफ एक्स माइनस स्क्वायर रूट अफ वाई बर्तमान यटा को फर्माट तुम्हें देखी पार कि कैन यू गेस वेल जदि गेस कर देखो मुझे गोटे कथा लिखिपरि रुट एक्स टाइम ए ने रुट वाई टाइम बी ने तेज ये अलरेडी ए प्लस बी होल इंटु ए माइनस बी फर्माट आसीज जोटा कि मोर एटी लिखार आवश्यकता ना मुझे खाली तुम मान देखा लिखिली बर्तमान मुझे इरेज कर दौची आँ कर फर्माटा ए प्लस बी आ माइनस बी फर्माट आसला ताले आमर बीजगणित अभेद आम कौन पढ़ी ए स्क्वायर माइनस बी स्क्वायर तेनाली रुट एक्स स्क्वायर नेली माइनस रुट वाई स्क्वायर नेली तो इला केते एक्स माइनस वाई तो एटा तुम्हारा आंसर बाहर एमती गुड़े जिनस अच्छी तुम अनुशीलन से गुड़िक परीक्षा पूर्व थे थे चेष्टा करदी न आसला कमेंट सेक्शन निश्चय अपलोड कर विषय लेसन आदि लाइक कर सांगेयर कर सब्सक्राइब कर सो दैट तुमको नोटिफिकेशन आसो जो भी किसी न्यू वीडियो अपडेट है मुझे ये प्रत्येक जिते बार तुम अष्टम श्रेणी में तुम्हें पद दे सर आई वर्ष अच्छे टेन्थ क्लास में तेणु एवं तुम फंडामेटाल स्ट्रंग हेले ही तुम आगे बढ़ी पार आमर सामको आहरी अनुप्रेरित कर आगे बढ़िया बोली आम आशा करुच्छू बुक स्टाफ प्लाटफर्म पाखु तेणु टेक् केयर हाव अ गुड डे।